गुरु ब्रह्मा गुरु विष्णु गुरुदेवो महेश्वर गुरु साक्षात् परं ब्रह्म तस्मै श्री गुरुवे नमः। गुरु ब्रह्माଙ୍କ ସ୍ୱରୂପ ଯେ ଜ୍ଞାନ ସୃଷ୍ଟି କରନ୍ତି। ଗୁରୁ ବିଷ୍ଣୁଙ୍କ ସ୍ୱରୂପ ଯେ ଜ୍ଞାନର ରକ୍ଷା କରନ୍ତି। ଗୁରୁ ମହେଶ୍ୱରଙ୍କ ସ୍ୱରୂପ ଯିଏ ଅଜ୍ଞାନ ଦୂର କରନ୍ତି। ତେଣୁ ଗୁରୁ ହେଉଛନ୍ତି ତ୍ରିଦେବଙ୍କ ସାକ୍ଷାତ ସ୍ୱରୂପ। ଗୁରୁଙ୍କ ପାଦ ଧୂଳି ସମସ୍ତ ତୀର୍ଥଠାରୁ ମଧ୍ୟ ପବିତ୍ର। ଗୁରୁ ବିନା ଜ୍ଞାନ ନାହିଁ, ଗୁରୁ ବିନା ମୋକ୍ଷ ନାହିଁ। ଏହି ନିମନ୍ତେ ଗୁରୁଙ୍କୁ ସଦା ସମ୍ମାନ ଜଣାଇ ତାଙ୍କର ଆଶୀର୍ବାଦ ଗ୍ରହଣ କରିବା ଶିଷ୍ୟର ପ୍ରଥମ କର୍ତ୍ତବ୍ୟ।